तम नाती कुआडे गला ମୁଁ କହିପାରିବିନି କୁଆଡ଼େ ଗଲା କିଏ କୁଆଡ଼େ ଯାଉଛନ୍ତି ଯାଆନ୍ତୁ ତା ମା ଅଛି ତା ଭାଉଜ ଅଛି ଏ ଶୋଇଲାଣି ନା ଶୋଇ ଦଉନୁ ଲୋ ତାକେ ଦେବେ ନେବେ ତମେ କହୁଛ ଆଜି ଅରାନ୍ଧିଆ ଅରାନ୍ଧିଆର କଣ ଦବା ଖାଇତେ ଭାତ ରାନ୍ଧିବେ ଦେବେ ପଖାଳ ଭାତ ଖାଇବୁ ନା ତମ ଘରକୁ ଆସିକି ବନ୍ଧୁ ହେଇକି ଆଉ କ'ଣ କରିବୁ ମିଠା ପିଠା ସିଙ୍ଗଡ଼ା ମିଙ୍ଗଡ଼ା ଦବନି ନା ମିଠା ପିଠା ଥିଲେ ଦେବେ ନଥିଲେ ନାହିଁ ତ ଆମ ପୁଅ କୁଆଡ଼େ ଗଲା କି ରାଜୁରା ହଁ ଏ ମନର ଆଉ ତମ ନାତି ମୁଁ କହିପାରିବିନି ବାଟ ମତେ ତ ଦୁଶୁନି ମୁଁ କାହାକୁ କହିବି କିଏ କୁଆଡ଼େ ଯାଉଛି କିଏ କାମରେ କୁଆଡ଼େ ଯାଉଛନ୍ତି କିଏ ଏଇ ଯୋଉ ଇଏ ଯୋଉ ବସିଛନ୍ତି କିଏ ସିଏ ଇଏ ବୋଉ ଇଏ କା ବୋଉ କାଳିଆ ବୋଉ ଆଜି ଶୋଇଛି ମୋ କୋଳରେ ସିଏ କିଏ ତୋ ଝିଅ ସେ କାହା ଝିଅ ତୋ ଝିଅ ତୋ ନାତି ନା କଣ ମୁଁ କହିପାରିବିନି ଏତେ ଭାରି ଖୋରେ ହଉଛ ମତେ ମୋ ପାଟିରେ ପଶୁନି କିଛି ନାହିଁ ତୋ ବୁଢା ନା କଣ ତୋ ବୁଢା ନା କଣ ମୋ କେଜାଣି କ'ଣ କିଏ ଜାଣିଛି ମୋର ବୁଢୀ ହେଲେଣି ମୋ ତ ଆଖିକି ଦୁଶୁନି କାନକୁ ଶୁଭୁନି ମୋର ଏତେ କଥା ଖାଇଛ ନା ସକାଳେ ହଁ ଖାଇବି ଚୁଡ଼ା ଖାଇନି ଆଜି ଅରାନ୍ଧିଆ କ'ଣ ଖାଇବୁ ଦେହ ଭଲ ନାହିଁ କି ମୋ ଦେହ କେତେବେଳେ ଭଲ ନାହିଁ ବୁଢୀ ହେଲେଣି କ'ଣ ବୁଢୀ ହେଲେଣି ବାପ କି ଦେହ ଭଲ କହିବେ ବୁଢୀ ହେଲା ତୋର ଖରାରେ କାହିଁ ବସିଛ କି ଆଖି ବିନ୍ଧୁଛି ଖରାରେ ବସୁନି ତ ଆଖିରେ ଲୁହ ଗଡୁଛି ହଁ ପାଣି ଗଡୁଛି କ'ଣ ପାଇଁ ବୁଢା କଥା ଭାବୁଛ ନା କ'ଣ କ'ଣ ଖାଇବେ ବୋଲି କହୁଛନ୍ତି ଲୋ ବୁଢୀ କ'ଣ ଖାଇବେ କହୁଛନ୍ତି ତମର ଆଇଛୁ ବନ୍ଧୁ ଜଣେ ଖାଇବୁନୁ ନା ତମ ବନ୍ଧୁ ଆମ ବନ୍ଧୁ